ଗତକାଲି ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଏହି ସମୟରେ ପୁରୀରେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ଏତେ ତୀବ୍ର ଥିଲା ଯେ ସାଧାରଣ ଲୋକଙ୍କ ପାଇଁ ଠିଆ ହୋଇ ରହିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ଏହି ପ୍ରବଳ ବର୍ଷା ମଧ୍ୟରେ ଶ୍ରୀମନ୍ଦିରର ନୀଳଚକ୍ର ନିକଟରେ ପ୍ରଜ୍ୱଳିତ ଦୀପର ଦୃଶ୍ୟ ଅନେକ ଭକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଲଗାତାର ବର୍ଷା ସତ୍ତ୍ୱେ ମଧ୍ୟ ଦୀପଟି ଜଳି ଉଠୁଥିବା ଦେଖି ଅନେକ ଭକ୍ତ ଏହାକୁ ମହାପ୍ରଭୁଙ୍କର ଅସୀମ କୃପା ଏବଂ ଆଶୀର୍ବାଦ ପ୍ରତୀକ ବୋଲି ବିଶ୍ୱାସ କରିଥିଲେ। ଏହି ଦୃଶ୍ୟ ସୋସିଆଲ ମିଡିଆ ମାଧ୍ୟମରେ ବେଶ ଭାଇରାଲ ହୋଇଛି। ଭକ୍ତମାନଙ୍କର କହିବା କଥା, ପ୍ରଭୁଙ୍କ ଇଚ୍ଛା ବିନା କିଛି ସମ୍ଭବ ନୁହେଁ, ଆଉ ଏହି ଘଟଣାଟି ତାଙ୍କ ମହିମାର ଏକ ଝଲକ ମାତ୍ର। ସୁନା ପିନ୍ଧିବା ବେଶରେ ମହାପ୍ରଭୁ ଅପୂର୍ବ ରୂପ ମଧ୍ୟ ସମସ୍ତଙ୍କୁ ମୋହିତ କରିଥିଲା। ସତରେ ଆମ କଳା ଠାକୁର ରୂପର ସୌନ୍ଦର୍ଯ୍ୟ ଭାଷାରେ ବର୍ଣ୍ଣନା କରିବା କଷ୍ଟକର। ଭକ୍ତଙ୍କ ପାଇଁ ସେ କେବଳ ଦେବତା ନୁହନ୍ତି, ସେ ହେଉଛନ୍ତି ଜୀବନ୍ତ ବିଶ୍ୱାସ, ଅତୁଟ ଭରସା ଓ ଅସୀମ ଆସ୍ଥାର ପ୍ରତୀକ।